ଲକ୍ଷ୍ମୀ ନାରାୟଣ ଭଜନ ମଣ୍ଡଳୀ ତରଫରୁ ଅଖଣ୍ଡ ନାମ ସଂକୀର୍ତ୍ତନ। ଗଜପତି ଜିଲ୍ଲା କାଶୀନଗର ସହରରେ ଥିବା ଲକ୍ଷ୍ମୀ ନାରାୟଣ ଭଜନ ମଣ୍ଡଳୀ ପକ୍ଷରୁ ଅଖଣ୍ଡ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ନବମୀ ତିଥିରୁ ଆରମ୍ଭ ହୋଇ ଏକାଦଶୀରେ ଏହା ସରିଥିବା ବେଳେ କାଶୀନଗର ସମେତ ଲବା, ସାରା, ଗାଇବା, ଖାଣ୍ଡବା, କେ ସୀତାପୁର ଓ ଆନ୍ଧ୍ରର ସିରିସୋଡ଼ାରୁ ଆସିଥିବା କୀର୍ତ୍ତନ ଦଳ ଏଥିରେ ଭାଗ ନେଇଥିଲେ। ଲକ୍ଷ୍ମୀ ନାରାୟଣ ଭଜନ ମଣ୍ଡଳୀର କର୍ମକର୍ତ୍ତା ଦୁଃଖୀଶ୍ୟାମ ଲେଙ୍କାଙ୍କ କହିବା ଅନୁଯାୟୀ, ଦୀର୍ଘ 15 ବର୍ଷ ଧରି ପୁଣ୍ୟ ମାସ କାର୍ତ୍ତିକରେ ଏହି ଅଖଣ୍ଡ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହୋଇଆସୁଛି। ଏଥିରେ ପ୍ରାୟ 500 ଭକ୍ତ ଯୋଗ ଦେଇଥିଲେ। କାଶୀନଗର ସହରରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଚଳିତ ବର୍ଷର କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ବହୁ ଯୁବତୀ ଓ ମହିଳାମାନେ ଏହି ସଂକୀର୍ତ୍ତନରେ ଯୋଗଦେବା ଖୁବ୍ ଆନନ୍ଦର କଥା। ଆଜି ସକାଳୁ 6ଟାରୁ ଏହି ସଂକୀର୍ତ୍ତନ ଆରମ୍ଭ ହୋଇ ନଗର ପରିଭ୍ରମଣ କରାଯାଇଥିଲା। ଆସନ୍ତାକାଲି ସକାଳ 6 ଘଟିକା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଲାଗି ରହିଥିବା ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଉଲ୍ଲେଖିତ ସ୍ଥାନରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାଶୀନଗର ବ୍ଲକ କୈଠପଦର ଗ୍ରାମରୁ ଶୁଭ୍ରାଂଶୁ ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ସାର୍, ଆପଣଙ୍କ ନାଁ? ମୋ ନାଁ ହେଉଛି ଦୁଃଖୀଶ୍ୟାମ ଲେଙ୍କା। ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିପ୍ରତି କ'ଣ ଆପଣ ମତ ରଖିଛନ୍ତି? ଆମର ମତ ମାନେ କ'ଣ କହିବା, ଏଇ ଯେଉଁ ହିନ୍ଦୁ ସମ୍ପ୍ରଦାୟରେ 12 ମାସରେ ଏକାଦଶୀଟା ହେଉଛି ସବୁଠୁ ବଡ଼। ଆଉ କାର୍ତ୍ତିକ ମାସର ଏଇ ଯେଉଁ ଏକାଦଶୀଟା ହେଉଛି ସବୁଠାରୁ ପୁଣ୍ୟ ଏକାଦଶୀ। ତେଣୁ ସେହି ଏକାଦଶୀରେ ଆମେମାନେ ଆମର ଏଇ ଯେଉଁ କାଶୀନଗରର ନିଖିଳ ଓଡ଼ିଶା ପନ୍ଦରା ସମାଜ ଶାଖା କାଶୀନଗର ଦ୍ୱାରା ଆମେ ଏକ ଏଇ ଅଷ୍ଟପ୍ରହରଟା ସବୁବେଳେ କରୁଛୁ। ଆଜକୁ 15 ବର୍ଷ ହେଲାଣି ଏଇ ଯେଉଁ କାର୍ଯ୍ୟକ୍ରମଟା। ଆମେ ଆମର ଜାତିର ଭାଇମାନଙ୍କର ଉତ୍ସାହ, ତା ସହିତ ଗାଁ ଲୋକଙ୍କର ସହଯୋଗ ଏବଂ ଅନ୍ୟ ଭାଇମାନଙ୍କର ମଧ୍ୟ ଆଦର ଦ୍ୱାରା ଆଜି ଏଇ ଉତ୍ସାହ ସହିତ ଆମେ ଦୀର୍ଘ 15 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମଟା ଚାଲିଛି ଏବଂ ଚଲେଇବୁ ବୋଲି ମଧ୍ୟ ସେ ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା ମଧ୍ୟ ଜଣାଉଛୁ। ସାର୍, ଏଇ ଯେଉଁ ସଂକୀର୍ତ୍ତନ କରୁଛନ୍ତି, ମଣ୍ଡଳୀର ନାମ କ'ଣ ରଖୁଛନ୍ତି? ଆମର ଏଇ ଭଜନ ମଣ୍ଡଳୀର ନାଁ ହେଉଛି ଲକ୍ଷ୍ମୀ ନାରାୟଣ ଭଜନ ମଣ୍ଡଳୀ। ସାର୍, ଆଜି ଯେଉଁ ଯୁବପିଢ଼ି, ଯୁବତୀମାନେ ଆଜି ଉପସ୍ଥିତ ଥାଇ ସଂକୀର୍ତ୍ତନ କରୁଛନ୍ତି, ଏଥିପ୍ରତି କ'ଣ କହିବେ ଆପଣ? ଆମେ କ'ଣ କରୁ, ସେଇ ଠାକୁର, ସେଇ ଯେଉଁ ଗୌରାଙ୍ଗ ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଆମେ କାଶୀନଗରର ଆମ ସମାଜର ପନ୍ଦରା ସମାଜର ଛୋଟ ଛୋଟ ଛୁଆମାନଙ୍କର ଉତ୍ସାହ ଦେଖି ଖାଲି 3 ଦିନ ଭିତରେ ସେମାନଙ୍କୁ ସେ ଠାକୁରଙ୍କର ଆଶୀର୍ବାଦ ଦ୍ୱାରା ଆମେ ଏଇ ନାମ ସଂକୀର୍ତ୍ତନ ଗୋଟେ ଶିଖେଇବା ପାଇଁ ବୋଲିକି ଚେଷ୍ଟା କରିଥିଲୁ ଏବଂ ତାଙ୍କର ସହଯୋଗ, ତାଙ୍କର ଉତ୍ସାହ ଦେଖିକିରି ମଧ୍ୟ ସେମାନଙ୍କ ଦ୍ୱାରା ଆମେ ଆଜି ସଫଳ ମନେ ହେଇଛୁ। ସାର୍, ସେମାନଙ୍କୁ ଉତ୍ସାହିତ କିଏ କରିଥିଲେ? ସେମାନଙ୍କର ଉତ୍ସାହ ମାନେ ପିଲାମାନେ ବହୁତ ସୁନ୍ଦର ଭାବରେ ଉତ୍ସାହ କରିଥିଲେ। ଉତ୍ସାହରେ ସେମାନେ ଥିଲେ। ସେମାନଙ୍କର ଉତ୍ସାହ ଦେଖି ଆମର ଭାଇମାନଙ୍କ ଦ୍ୱାରା ଗୁରୁ ହିସାବରେ ତିଆରି ହେଇ ସେମାନଙ୍କୁ ଶିଖେଇଲେ। ବେଶୀ ଦିନ ନୁହଁ, ସେମାନଙ୍କ ଉତ୍ସାହରେ 3 ଦିନ ମାତ୍ର। ଏଇ 3 ଦିନରେ ସେମାନେ ଶିଖିଛନ୍ତି ଏଇ ନା ନାମ ସଂକୀର୍ତ୍ତନ। ସାର୍, କେତେଟା ୱାର୍ଡ଼କୁ ନେଇକି ଏଇ ସଂକୀର୍ତ୍ତନ ଆପଣ କରୁଛନ୍ତି? ଆମର ୱାର୍ଡ଼ ମାନେ କ'ଣ କହିବା, ଭଗବାନଙ୍କ କାର୍ଯ୍ୟକ୍ରମରେ ୱାର୍ଡ଼ ବୋଲି କ'ଣ କହିବା? ଆମର ଏଇ ଯେଉଁ ଟାଟା କଲୋନୀରେ ତିନିଟା ୱାର୍ଡ଼ ଅଛି, 11, 12, 13। ଏଇ ତିନିଟା ୱାର୍ଡ଼ର ସହଯୋଗ ଦ୍ୱାରା ଆମେ ସବୁ କରିପାରୁଛୁ। କିନ୍ତୁ ଆମର ଏଇ ଯେଉଁ ନିଖିଳ ଓଡ଼ିଶା ପନ୍ଦରା ସମାଜ କାଶୀନଗର ଶାଖା